ବିଜେଡିର କିଛି ଲୋକ ତାକୁ ତା ଭିତରେ ପଶି ଭାଙ୍ଗିଛନ୍ତି ବିଜେପି ପାର୍ଟି ଅଫିସରେ ବିଜେଡି ଲୋକ ପଶିଗଲେ ପଶୁଛନ୍ତି ଆପଣ ଯଦି ପଶୁଛନ୍ତି ସମସ୍ତେ ପଶୁଛନ୍ତି ତା ଭିତରେ ଶୁଣନ୍ତୁ ତା ଭିତରେ ତା ଭିତରେ ନା ବିଲକୁଲ ମିଛ କଥା ବିଲକୁଲ ମିଛ ବିଲକୁଲ ମିଛ କଥା ସେଇଟା ଶୁଣନ୍ତୁ ଶୁଣନ୍ତୁ ମିଛ କଥା ମିଛ କଥା କୌଣସି ବିଜେପି ନେତା ଟଙ୍କା ନିଅନ୍ତିନି କୌଣସି ବିଜେପି ନେତା ଟଙ୍କା ନିଅନ୍ତିନି ମିଛ କଥା ସିଏ ଲୋକ ବହୁତ ଅଭିଯୋଗ ଚେୟାର ସେଠି ଅଧିକା ଦସ୍ତାବିଜ ଭିତରେ ଭାଙ୍ଗି ଯାଇଛି ମାନେ ଅଧିକା ଗହଳି ଭିତରେ ସେ ଗଲାବେଳେ ସେମିତି ଭାଙ୍ଗି ନାହିଁ ଗହଳି ଭିତରେ ଗଲା ଭିତରେ ସେ ଭାଙ୍ଗି ଯାଇଛି ସେମିତି କେହି ଭାଙ୍ଗି ନା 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 କେହି ଭାଙ୍ଗିନି କେହି ଭାଙ୍ଗି ନା ମିଛ କଥା ଏଇଟା ବିଜେପିର ଭିତରେ ବିଜେପିରେ ମିଛ କଥା କୌଣସି ପ୍ରକାର ଟଙ୍କା ନିଆଯାଏ ନାହିଁ ନା ନା ମିଛ କଥା ଏଇଟା ମିଛ କଥା କିଛି ଲୋକ ଚେୟାର ବହୁତ ଶୁଣନ୍ତୁ ତା ଭିତରେ ଅଧିକା ସଂଖ୍ୟା ଶୁଣନ୍ତୁ ଅଧିକା ସଂଖ୍ୟା ହେଇଯିବାରୁ ତା ଭିତରେ ନା ନା ଶୁଣନ୍ତୁ କର୍ମୀ ଅଧିକା ହେଇଯିବା ଭିତରେ ତା ଭିତରେ ଶୁଣ ଅଧିକା ଗଲା ଭିତରେ ନା ନା କେହି ଭାଙ୍ଗି ନାହାନ୍ତି ତା ଭିତରେ ଯିବା ଭିତରେ ଶୁଣନ୍ତୁ ଭାଙ୍ଗିଲା ସମୟରେ ଚିତ୍ର ଆମ ପାଖରେ ଅଛି ସେମାନେ ଗଲା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏକଥା କହିବାକୁ ଚାହେଁ ଯେ ମୁଁ ବି ଅନେକ ବର୍ଷ ଧରି ଗଣମାଧ୍ୟମରେ କାମ କରୁଥିବା ଏବଂ ବ୍ୟକ୍ତି ଏବଂ ତା ସହିତ ଗଣମାଧ୍ୟମରେ ବ୍ୟକ୍ତିମାନଙ୍କର ସୀମା ବି ଜାଣିବା ଦରକାର ଯେ କେଉଁ କେଉଁ ପରିସ୍ଥିତିରେ କେଉଁ ପର୍ଯ୍ୟନ୍ତ ତାଙ୍କର ସୀମା ବି ଅଛି ଏଇଟା ଅଫିସ ଭିତରେ ଆଜ୍ଞା ସୀମା ବୋଲି ଆପଣ କ୍ୟାମେରାକୁ ବନ୍ଦ କରିବେ କ୍ୟାମେରା ମୁହଁରେ ହାତ ରଖିବେ ଆଜ୍ଞା ଭିଜୁଆଲ ଅଛି ଯତୀନ ବାବୁ ମୁଁ କୌଣସି ମିଥ୍ୟା କଥା କହୁନାହିଁ ଭିଜୁଆଲ ଅଛି ଆଉ ଦ୍ୱିତୀୟ କଥା ଅଛି ଆପଣ ଯଦି ସାମ୍ବାଦିକ ନାଁରେ ବାଉନ୍ସର ପଠେଇବେ ତାହେଲେ ଏଥିରେ ମୋର କିଛି କହିବାର ନାହିଁ ଆପଣଙ୍କର ବ୍ୟବହାର ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଦେଖୁଛନ୍ତି ଆପଣ ଯଦି ଶାଳୀନତା ଉପାୟରେ ବି ଆପଣ କହିପାରିଥାନ୍ତେ ଗଣମାଧ୍ୟମ ପ୍ରତିନିଧି ସେଠାରୁ ଯାଇପାରିଥାନ୍ତେ କିନ୍ତୁ ଆପଣ କ୍ୟାମେରାକୁ ବନ୍ଦ କରିବା କ୍ୟାମେରା ଆଗରେ ହାତ ରଖିବା ଗଣପ୍ରତିନିଧିକୁ ଧକ୍କା ମାରିବା ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା ଆପଣ ଯଦି ପୁରା ଭିଜୁଆଲ ଦେଖେଇବେ ତାହେଲେ ଓଡ଼ିଶାବାସୀ ମଧ୍ୟ ଦେଖିବେ ଯେ ଯତୀନ ମହାନ୍ତି କିଭଳି ଭାବରେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ବାର ବାର ରିକ୍ୱେଷ୍ଟ କରିଥିଲେ ଶେଷ ପର୍ଯ୍ୟନ୍ତ ବି ରିକ୍ୱେଷ୍ଟ କରିଛନ୍ତି ଲାଷ୍ଟକୁ ମୁଁ ତାଙ୍କୁ କହିଛି ଆପଣ ଗେଟ୍ ବାହାରେ ଠିଆ ହେଇକି ଯାହା ଦେଖନ୍ତୁ ଭିଜୁଆଲ ଦେଖିଲା ପରେ ମୁଁ କୋଉଠି ଧକ୍କା ମାରିଛି ଆପଣଙ୍କ ଦଳରେ ଅସନ୍ତୋଷର ବନି ବଢୁଛି ସାରା ରାଜ୍ୟରେ ଆପଣଙ୍କ କର୍ମୀମାନେ କହୁଛନ୍ତି ଟିକେଟ୍ ଆପଣ ଟଙ୍କାରେ ବିକ୍ରି କରୁଛନ୍ତି ତାକୁ ଯଦି ଆମେ ଦେଖେଇବୁ ତାହେଲେ କ'ଣ ଏଇଟା ଆମର ଭୁଲ ଓଲଟା ଆପଣଙ୍କର ସାମ୍ବାଦିକ ନାଁରେ ଆସିଥିବା ବାଉଁଶ ଜଣକ ମୋତେ ଦି ଧକ୍କା ପକେଇଛନ୍ତି ଭାଇ ମୋର ତ ଶକ୍ତି ନାହିଁ ତାଙ୍କ ସାଙ୍ଗେ ଲଢ଼ିବା ପାଇଁ ଯଦି ନା ଏ କଥା ଆପଣ ଆପଣ ନିଜେ କଥା ଫେରାନ୍ତୁ କାରଣ ସାମ୍ବାଦିକ ମାଧ୍ୟମରେ ଆମେ ବାଉଁଶର ପଟେ ନଥିଲୁ ସାମ୍ବାଦିକ ହିଁ ଆସିଥିଲେ କିନ୍ତୁ ଆପଣଙ୍କ ନଜରରେ ବାଉଁଶର ଲାଗିଥାଇପାରେ କିନ୍ତୁ ଆପଣଙ୍କ ବ୍ୟବହାର ବି ବାଉଁଶର ଭଳିଆ ଲାଗୁଥିଲା ଆମକୁ ତେଣୁ ଯେଉଁମାନେ ସାମ୍ବାଦିକ ନାଁରେ ଏଠି ଆସୁଛନ୍ତି ସେମାନେ ସାମ୍ବାଦିକତାର ସୀମା ମଧ୍ୟ ଜାଣିବା ଦରକାର ମୋତେ ଆଉ ସାମ୍ବାଦିକତାର ସୀମାକୁ ମୁଁ କେବେ ଉଲ୍ଲଂଘନ କରିବି ନାହିଁ ମୁଁ ଅନେକ ବର୍ଷ ସାମ୍ବାଦିକତା କରିଛି ସାମ୍ବାଦିକତାର ସୀମା କେତେ ତା ମଧ୍ୟ ଜାଣିଛି ଗେଟ୍ ବାହାରେ ଆପଣ ସାମ୍ବାଦିକ ଗେଟ୍ ଭିତରେ ଏଇଟା ହେଉଛି ଆମର ପ୍ରାଇଭେଟ୍ ପ୍ରପର୍ଟି ଭୁଲ କଥା ଏଇଟା ପ୍ରାଇଭେଟ୍ ପ୍ରପର୍ଟି କେବେ ବି ହୋଇନପାରେ କାରଣ ଆପଣ ହେଉଛନ୍ତି ଗୋଟେ ନ୍ୟାସନାଲ୍ ପାର୍ଟି ଆପଣଙ୍କ ଦ୍ୱାରକୁ ସମସ୍ତେ ଆସିପାରିବେ କାହାକୁ ଆପଣ ଅଟକେଇ ପାରିବେ ନାହିଁ ଆପଣ ସାମ୍ବାଦିକକୁ କେମିତି ଆପଣ ଅଟକେଇଲେ କେମିତି ଆପଣ ମନା କଲେ ନ୍ୟୁଜ୍ ନ କରିବା ପାଇଁ ଏଇଟା ଆପଣଙ୍କ ନିହାତି ଭୁଲ ଆପଣ ନିହାତି ନିଜେ ସ୍ୱୀକାର କରିବେ ନା ନାହିଁ ଗେଟ୍ ପର୍ଯ୍ୟନ୍ତ ହେଉଛି ପବ୍ଲିକ୍ ପ୍ରପର୍ଟି ଗେଟ୍ ଭିତରଟା ହେଉଛି ପ୍ରାଇଭେଟ୍ ପ୍ରପର୍ଟି ଆପଣ ଜାଣି ଦେଖନ୍ତୁ ତାପରେ ଆଉ କଥାବାର୍ତ୍ତା କରିବେ ଆଜି ବିଷୟ ଏତିକି ଯଦି ପ୍ରାଇଭେଟ୍ ପ୍ରପର୍ଟି ତାହେଲେ ଏତେ ଯେଉଁ ଆପଣଙ୍କ ବିରୁଦ୍ଧରେ ଲୋକମାନେ ଏକାଠି ହେଇଛନ୍ତି ତାହେଲେ ସେମାନେ ପ୍ରାଇଭେଟ୍ ପ୍ରପର୍ଟି ତ କରୁଛନ୍ତି କ'ଣ ଆମ ନିଜ ଲୋକ ସମସ୍ତେ ଆମ ପାର୍ଟି ଲୋକ ତାହେଲେ ଆପଣ ବିରୋଧ କାହିଁ କରୁଛନ୍ତି ବିରୋଧ କେହି କରିନାହାନ୍ତି ସେ ସବୁ ଆସିଛନ୍ତି ଦିନ ତମାମ କାକଟପୁର ଆରମ୍ଭ କରି ହିଞ୍ଜିଳି ପର୍ଯ୍ୟନ୍ତ ସମସ୍ତେ ବିରୋଧ କରୁଛନ୍ତି ଆପଣ ରାଜ୍ୟ ନେତୃତ୍ୱ ଟିକେଟ୍ ଏଥର ବିକ୍ରି କରୁଛନ୍ତି ଯେଉଁମାନେ କାମ କରିଛନ୍ତି ହକ୍ ସେମାନଙ୍କୁ ଦେଉନାହାନ୍ତି ଇଏ ବିରୋଧ ହାସ କ'ଣ କହିବା ମାନେ କ'ଣ ଆମ ଲୋକ ମୋ ଭାଇ ମୋ ଭାଇମାନେ ମୋ ଭଉଣୀମାନେ ମୋତେ ଚାପଡ଼ା ମାରିବେ ମୋତେ ଗୋଇଠା ମାରିବେ ଏଇଟା ମୋର ନମସ୍ୟ ସେଇଟା ମୋ ପାଇଁ ଚନ୍ଦନ ତୁଳସୀ ସେମାନେ ତାଙ୍କ ହକ୍ ଅଛି ତାଙ୍କର ଅଧିକାର ଅଛି ତାଙ୍କ ଶୁଣିବା କହିବା ପାଇଁ ଅଧିକାର ଅଛି ସେମାନେ ଆହୁରି ଆସିବେ ଆମ ଉପରେ ଚଢ଼ିବେ ଆମ କାନ୍ଧ ଉପରେ ବସିବେ ଆମ ମୁଣ୍ଡ ଉପରେ ନାଚିବେ ଅସୁବିଧା କ'ଣ ହେଲା କିଛି ଭୁଲ ନାହିଁ ସେ ସମସ୍ତେ ଆମ ନିଜ ଲୋକ ସେମାନେ ଯାହା କହିବେ ସବୁ ଗାଳି ଆମ ପାଇଁ ଫୁଲ ଚନ୍ଦନ କରିବେ ନାହିଁ ଆପଣଙ୍କର ଏଇ ଯୋଉ ବିଶୃଙ୍ଖଳା ପାଇଁ ଆପଣଙ୍କର ଜଣେ ସଦସ୍ୟ ଆଜିକି ସୋନାଲି ସାହୁ ତାଙ୍କୁ ଏଇଭଳି ଖରାପ ବିହେଭିୟର କରାଇଥିଲା ବୋଲି ସିଏ ଆଜି ଦଳ ଛାଡ଼ିକି ଯାଉଛନ୍ତି ଆଉ କୁହାଲାଗି ତାଙ୍କୁ ସେଠି ଅସମ୍ମାନ କରାଯାଇଛି ଯତୀନ ବାବୁ ଆପଣ ଗଣମାଧ୍ୟମ ପ୍ରତିନିଧି ଦୁର୍ବ୍ୟବହାର କରିବା ଘଟଣା ଉପରେ କ୍ଷମା ପ୍ରାର୍ଥନା କରିବେ ନା ନାହିଁ ଦେଖନ୍ତୁ ମୁଁ ମୋ ସୀମା ଭିତରେ କରିଛି